नमस्कार, प्रश्नकाळकु स्वागत करुछु मुँ शांतिभूषण। आज प्रश्नकाळर प्रसंग रहिछि पक्का घर हंतसंत। बात्या यस खोली देइछि पक्का घरर वास्तवता। राज्यरे यस पूर्वरु सरकार 6,50,000 लोकंकु स्थानांतर करथिले, जो मानकर कच्चा घर थिला, समुद्र कुळिया अंचलरे रहथिले। प्रश्न उठुछि ते एते लोकंक मुंड उपरे पक्का घर सरकार काहेकि देलेने। सरकार कहुछन्ति 28 लक्ष लोकंक मुंड उपरे पक्का घर देइछन्ति। तो ये आउ एक प्रश्न उठुची जे जदि एत लोक दे पक्का घर ताले कच्चा घर एत आसला कौटु। ये प्रश्न को नहीं आज आम आलोचना। यस खुली मुखा एवं पक्का घर जो मैंने पक्का घर पाई कच्चा घर थी सेमती हंतसंत हो प्रसंगे आज आम आलोचन अंशग्रहण कर प्रसंगे आज आलोचन आम अंशग्रहण करेंगे विरोधी दल उपनेता विष्णु सेठी एवं आम सहित रे सुदर्शन दास कांग्रेस मुखपात्र सहित ओमी डानियल जे समाजसेवी से आम सहित सामिल हे। समस्त को स्वागत करने पूर्व एति कथा कह जाए जे आम यही प्रसंग आलोचना को ये नहीं चु जेहेतु बात्या पूर्वर जिते बात्या आसे से पक्का घर सत पदा को आसे। फनी हो, फाइलिन हो, हुडहुड हो, तितली हो, ये सबू बात्या बेले पक्का घर तथ्य बास्तव तथ्य सामना को आसला। सरकार जिते प्रचार सर्वस्व होते 2014 कथा हो 2019 कथा हो 2014 रे सरकार कही बन्या बात्या को नहीं डर मुंड उपर अच्छे पक्का घर एवं एक कही समस्त मुंड उपर पक्का घर रहिबो 2019 सुधा। 2019 निर्वाचन सरीगला किंतु सरकार प्रतिश्रुति पूरण होलाना। एथरक जो यस बात्या पखापाखि 6 लक्ष लोक विपन्न हेले, जो मैंने कच्चा घर रोते समुद्र कूलिया अंचल उपकूल जिलार समुद्र कूलिया अंचल रोते। आउ एक बड़ सत है जे सरकार जो 28 लक्ष घर दे दावी करछन्दि आहुरी 14 लक्ष घर दवापाई केन्द्र को गत डिसेंबर चिठी लिखिंट। तो ये सब प्रसंग आज सामिल हम प्रश्नकाल सरकार कहीं जो कथा कही 2014 कहीं समस्त को पक्का घर ये प्रश्न आज बीजेपी पचार विरोधी दल उपनेता सरकार जवाब मागिंट से आज सामिल हे प्रश्नकाल निश्चित भाव में आलोचना को आरंभ करवा। प्रथम ओमी डानियल आपण श्रीत डानियल जो तथ्य सरकार दौंस जे 28 लक्ष लोक पक्का घर दि सरला जदि एटी प्रश्न समस्त मन में आसूँ आपण मन में आसो जदि 28 लक्ष लोक पक्का घर दि सरला तालोले एमती आउ के लोक अच्छा जो मानक मुंड उपर पक्का घर ना यही जो यस बात्या आसला 6,50,000 लोक स्थानांतर करागला। ये परिवार संख्या देखिले आपको 5 रे डिवाइड करले परिवार तथ्य आसीजिवो किंतु बड़ कथा होउची जे उपकूल अंचल जेतेबेले प्राकृतिक विपर्य आसुची सरकार का मुखा खोली जाउची सेतिक बेले जेतेबेले पक्का घर सत बा वास्तवता सामना गोसुची कोन कहिबे। ये गोटे पक्का घर लोक मुंड उपर निहाती से मानको साहाय्य करिवो रक्षा करि परिबो ए भळा जेतेबेले विपर्य आसुची दुर्विपाक आसुची सेतिरे निश्चय रक्षा पाइबे लोक। आ द्वितीय कथा हला जे खाली उपकूलवर्ती अंचल नुह आपण देखंतु तितली जेतेबेले हेतिला गजपति रे केमिति माने अवस्था हेतिला सेठी कि आपण देखिबे जदि वर्तमान मयूरभंज रे जो सब कोर एरिया रे एबे भी विपर्य गुडे तांडव हेछि सेठी भी लोकों को घर निश्चय बहुत क्षयति हेछि। आउ मूलत हला आमे साइक्लोन शेल्टर टा में किसी जगार अच्छे लोक बंची जाऊँगी जाऊँगी साइक्लोन शेल्टर को किंतु बहुत जगार जो जगार गोटे इनडायरेक्ट इनफेक्ट तार इफेक्ट हूँ साइक्लोन से पार्वती अंचल हो कोरापुट जिलार कि पार्वती अंचल हो गजपति कि वर्तमान मयूरभंज तेणु आम देखा गले खाली विपर्य खाली बात्या नई बड़ी कथा कहचु आम लैंडस्लाइड्स हो जो जो एरिया कहचु आज जो एरिया लोकों पाखे घर ना हिट वेव क्या कहते सब जगह दरकार लोक मुंड भल छत दरकार। द्वितीय कथा तार कौ भाया हम आम बनिया अंचल तार डिजाइन कौन हम पहाड़ अंचल तार डिजाइन कौन हम बात्या अंचल तार डिजाइन कौन हम सेटा भी गोटे निहाती दरकार जिते बारे देखीचु बनिया अंचल कौ टाइप घर से एक्चुअली आश्रय नहीं पारे बेसी प्रभाव पड़ो नहीं तो सेटा हम नंबर टू आम तो खाली एम घर करदे हम सबुट से घर भी एक्चुअली तार प्रभाव सही पार बात्यार हो बनार हो कि पवन रो बात्या सही पार्थ्य सुरक्षा जगे मतलब बहुत बड़ व्यापक इश्यू डिजास्टर मैनेजमेंट देखु गोटे डिजास्टर रेसिलियंट हाउस कह जो कि प्रभाव मान से पड़ब लोकों धन जीवन नष्ट हबनी तेणु आम जो विपर्य भितर देखु घर संज्ञा जदि कह टाइप रर हम सी भी बहुत इंपोर्टेंट कथ डानियल एथरक
ଡବଲ ଚ୍ୟାଲେଞ୍ଜ ଥିଲା, ଯେହେତୁ ବାହାରେ କରୋନା ଥିଲା ଏବଂ ବାତ୍ୟା ଆଶ୍ରୟସ୍ଥଳକୁ ଲୋକମାନେ ଯିବା ପାଇଁ ରାଜି ନଥିଲେ, ସେଇଥିପାଇଁ କୁହାଯାଉଥିଲା ଯେ ସରକାରଙ୍କ ପାଖରେ ଡବଲ ଚ୍ୟାଲେଞ୍ଜ ଅଛି। ଲୋକେ ମଧ୍ୟ ଚାହୁଁନଥିଲେ ଯେ ନିଜ ଘର ଛାଡ଼ିକି ବାତ୍ୟା ଆଶ୍ରୟସ୍ଥଳରେ ଯେଉଁଠି ସାମାଜିକ ଦୂରତା ରଖି ହେବନି ସେଠି ଯାଇ ମୁଣ୍ଡ ଗୁଞ୍ଜିବେ। ତେଣୁ ବହୁତ ଲୋକ ପକ୍କା ଘର ନଥିଲେ ମଧ୍ୟ କଚ୍ଚା ଘରରେ ନିଜ ଘରେ ରହିଲେ, ବାହାରକୁ ଗଲେ ନାହିଁ, ଜୀବନକୁ ବିପଦକୁ ନେଇଥିଲେ। ଯଦିଓ ସାଇକ୍ଲୋନ୍ ଯେତିକି ହେବାର ଥିଲା ତାଠୁ ଟିକେ କମ୍ ହେଲା ପବନ, ତ ଗୋଟେ ପ୍ରକାର କ୍ଷୟକ୍ଷତିର ପରିମାଣ ସେତେ ହେଲା ନାହିଁ। କିନ୍ତୁ ଆମର ଯାହା ପ୍ରସ୍ତୁତି ଥିଲା, ତ ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି, ଆଉ ଏଇ ଯେଉଁ ଲୋକ ଘର ନ ଛାଡ଼ିକି ଯିବାକୁ ଆପଣ କେମିତି ଦେଖୁଛନ୍ତି? ନାଇଁ, ଏଇ ଯେଉଁ ଯେତେବେଳେ ଲୋକ ଅମଙ୍ଗ ହଉଛନ୍ତି ଯିବା ପାଇଁ, ବହୁତ ଥର ବି ଆମେ ଦେଖିଛୁ ଡିଜାଷ୍ଟରରେ ଲୋକଙ୍କୁ ସେମାନଙ୍କୁ କୁହାଯାଏ ଯିବା ପାଇଁ, କିନ୍ତୁ ଏଥର ଯାହା ଆପଣ କହୁଛନ୍ତି ତା ଠିକ, ଯେହେତୁ ଗୋଟେ ଲୋକଙ୍କ ମନରେ ଗୋଟେ ସ୍ୱାସ୍ଥ୍ୟର ଗୋଟେ ଭୟ ବି ଥିଲା ଏବଂ କୋଭିଡର ଗୋଟେ ଇସ୍ୟୁ ଥିଲା ଲୋକଙ୍କ ପାଖରେ, ସେଥିପାଇଁ ସେମାନେ ବି ଭିଡ଼ ଭିତରେ ରହିବା ପାଇଁ ଚାହୁଁନଥିଲା। ଏବଂ ସରକାର ଏବେ ବି କହିଛନ୍ତି ଯେଉଁମାନେ ଫେରିଛନ୍ତି ସାଇକ୍ଲୋନ ସେଲ୍ଟରରୁ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ ହବ। ଏହା ପୂର୍ବରୁ ବି ଭାରତ ସରକାର ବି ଗୋଟେ କହିଥିଲେ କି ସମସ୍ତଙ୍କୁ ଆଣ୍ଟିଜେନ୍ ଟେଷ୍ଟ କରିକି ସାଇକ୍ଲୋନ ସେଲ୍ଟର ନେବା ପାଇଁ, କିନ୍ତୁ ସେଟା ସମ୍ଭବପର ନଥିଲା, କାରଣ ଏତେ ସଂଖ୍ୟକ ଲୋକଙ୍କୁ ସାଇକ୍ଲୋନ ସେଲ୍ଟରକୁ ନିଆ ସମ୍ଭବ ନଥିଲା। ମୁଁ ଆସିବି ଆପଣଙ୍କ ପାଖକୁ। ସରକାର ଯାହା କହିଥିଲେ ଯେ ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ କରିକି ବାତ୍ୟା ଆଶ୍ରୟସ୍ଥଳକୁ ନେବେ, ତା ତ ଏତେ କମ୍ ସମୟ ଭିତରେ କେବେ ବି ସମ୍ଭବ ନୁହେଁ, କାରଣ 650,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀ ସୁଦର୍ଶନ ଦାସ ଆମ ସହିତ ଅଛନ୍ତି, PCC ମୁଖପାତ୍ର। ଶ୍ରୀଯୁତ ଦାସ, ଯେଉଁ ତଥ୍ୟ ଆଜି ଆମେ ଆଲୋଚନା କରୁଛେ, ପକ୍କା ଘରର ବାସ୍ତବ ତଥ୍ୟ, ଲୋକେ ହନ୍ତସନ୍ତ ହେଲେ, କଚ୍ଚା ଘର ଛାଡ଼ିକି କିଛି ଲୋକ ଗଲେ ନାହିଁ, ଏବଂ ଯେଉଁମାନେ ଗଲେ ସେମାନଙ୍କ ପାଇଁ ଡବଲ ବିପଦ ଥିଲା, ଏପଟେ ଘରେ ରହିଲେ ବିପଦ, ବାହାରକୁ ଗଲେ ମଧ୍ୟ କରୋନା ବିପଦ, ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସେ, ପ୍ରକୃତରେ ଘରର ପକ୍କା ଘରର ବାସ୍ତବତା ପଦାକୁ ଆସେ, ଏଥିରେ ଆପଣ କେତେ ଦୂର ଏକମତ? ଦେଖନ୍ତୁ, ମୁଁ 3-4 ଦିନ ହେଲାଣି ଫିଲ୍ଡରେ ଅଛି, ଜଳେଶ୍ୱର ବ୍ଲକ, ଭୋଗରେଇ ବ୍ଲକ ଏବଂ ବସ୍ତା ବ୍ଲକରେ ଯେତେ ସବୁ ସାଇକ୍ଲୋନ ସେଲ୍ଟର ସବୁ ହେଇଥିଲା ଏ ସବୁ ଗୁଡା ଜାଗାକୁ ମୁଁ ବୁଲିଥିଲି, ଏବଂ ଯେଉଁମାନେ ସେଠି ରହିଥିଲେ ବା ରହିଛନ୍ତି ମଧ୍ୟ, ବର୍ତ୍ତମାନ କିଛି ଜାଗାରେ ଅଛନ୍ତି ମଧ୍ୟ, ସେମାନେ ସବୁ ଯେଉଁମାନଙ୍କର କି ଏଇ ଯେଉଁ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନା ସେମାନଙ୍କ ପାଇଁ ଅପହଞ୍ଚ ହେଇଛି। ଯେହେତୁ ସରକାର ସେମାନଙ୍କୁ ସ୍ଥାୟୀ ବାସଗୃହ ଦେଇ ନାହାନ୍ତି, ପକ୍କା ଘର ଦେଇ ପାରି ନାହାନ୍ତି, ସେଇଥିପାଇଁ ସେମାନେ ବାଧ୍ୟ ହେଇକି ଅସ୍ଥାୟୀ ଗୃହକୁ ଆସୁଛନ୍ତି। ସେଇ ସମୟରେ ଯୋଉ ସମୟରେ କରୋନା ମହାମାରୀର ଦ୍ୱିତୀୟ ଲହର ସେମାନଙ୍କୁ ଅତ୍ୟନ୍ତ ଭୟଭୀତ କରିଛି। ଏଠି ମୋର ପ୍ରଶ୍ନ ହଉଛି, ସରକାର ଯୋଉ ଡିମ୍ଡିମ୍ ପିଟୁଛନ୍ତି ଯେ ଆମେ ସମସ୍ତଙ୍କୁ ପକ୍କା ଘର ଦେଇ ଦେଉଛୁ, ଏଇ ଯୋଉ ଲୋକମାନଙ୍କର ଭିଡ ଦେଖିଲି ମୁଁ ବିଭିନ୍ନ ସାଇକ୍ଲୋନ ସେଲ୍ଟରରେ, ଇଏ ସରକାରଙ୍କର ଯୋଉ ଡିମ୍ଡିମ୍ କଥା କହୁଛନ୍ତି ତାର ଗୋଟେ ଖୁଲାସା ବୋଲି ମୁଁ କହିବାକୁ ଚାହେଁ। ଆପଣ ବିଶ୍ୱାସ କରିପାରିବେନି ଶାନ୍ତି ଭୂଷଣ, ମୁଁ ଗୁଡ଼ାଏ ସ୍କୁଲକୁ ବୁଲିଲି, ଗୁଡ଼ାଏ ସ୍କୁଲରେ ଦେଖିଲି 2-3 ରୁମ୍ ଅଛି, ସେଠି 150-200 ଲୋକ, ମୋଷ୍ଟଲି ଆଦିବାସୀ ଏବଂ ଦଳିତ ଲୋକମାନେ, ସେମାନେ ରାସ୍ତା ଖୋଜୁଥିଲେ କୋଉଠି ସେମାନେ ରହିବେ ବୋଲି। ନିଶ୍ଚିତ ଭାବରେ ଆମେ ମଧ୍ୟ ଚିତ୍ର ଦେଖେଇଥିଲୁ ସୁଦର୍ଶନ ବାବୁ, ଯେ ଲୋକେ କଚ୍ଚା ଘର ଛାଡ଼ିକି ବାହାରକୁ ଆସିଛନ୍ତି କିନ୍ତୁ ବାତ୍ୟା ଆଶ୍ରୟସ୍ଥଳକୁ ଯାଇନାହାନ୍ତି। ଗାଡ଼ି ଭିତରେ ଧାମରାରେ ଗାଡ଼ି ଭିତରେ ଏକ ଦମ୍ପତି ପୁରା ରାତି କାଟିଲେ ଏବଂ ସେମାନେ ସେଇଠି ହିଁ ଫେସ୍ କଲେ ବାତ୍ୟାକୁ। ତ ଏମିତି ସ୍ଥିତି ଉପୁଜିଥିଲା, ଯେହେତୁ ସେମାନଙ୍କର ଭୟ ଥିଲା ଯେ ବାତ୍ୟା ଆଶ୍ରୟସ୍ଥଳ ଗଲେ କାଳେ କରୋନା ହେଇଯିବ, ସେଇଥିପାଇଁ ସେମାନେ ଘରେ ରହିପାରିଲେନି, ବିପଦ ଥିଲା, କଚ୍ଚା ଘର ଥିଲା, ବାହାରେ ମଧ୍ୟ ବିପଦ ଥିଲା। ଆମେ ଆଲୋଚନାକୁ ଆଗକୁ ନେବା, ଏବେ କିନ୍ତୁ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ବିରୋଧୀ ଦଳ ଉପନେତା ଆମ ସହିତ ଯୋଡ଼ି ହେଇଛି, ତାଙ୍କ ପାଖକୁ ଯିବା। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ପକ୍କା ଘର ହନ୍ତସନ୍ତ, ବିରୋଧୀ ଦଳ ଉପନେତା ଆମ ସହିତ ଯୋଡ଼ି ହେଉଛନ୍ତି ବିଷ୍ଣୁ ସେଠୀ, ଶ୍ରୀତ ସେଠୀ। ଯେଉଁ ତଥ୍ୟ ଆଜି ଆପଣ ସରକାରଙ୍କୁ ପଚାରୁଥିଲେ, ଆମେ ମଧ୍ୟ ସେ କଥା ପଚାରୁଛୁ ଯେ 2014 ନିର୍ବାଚନରେ ସରକାର କହିଥିଲେ ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ଅଛି ପକ୍କା ଘର। 2019 ସରିଗଲା ନିର୍ବାଚନ, କିନ୍ତୁ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ହେଲା ନାହିଁ। ଯଦି ଥାଆନ୍ତା ତାହେଲେ 650,000 ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିନଥାନ୍ତା ଏଇ ବାତ୍ୟା ଇଏ ସମୟରେ। ଗ୍ରାଉଣ୍ଡ ଜିରୋରେ ପ୍ରକୃତ ସ୍ଥିତି କ'ଣ? ଆମ ରିପୋର୍ଟର ଆମକୁ ଦେଖାଉଥିଲେ ବହୁତ ଜାଗାରେ କଚ୍ଚା ଘର ଅଛି, ସେ ଘର ସବୁ ଭାଙ୍ଗି ପଡ଼ିଛି। ଆପଣ ତ ଆଜି ଯାଇଛନ୍ତି, ଧାମନଗର ଯାଇଛନ୍ତି, ଲୋକଙ୍କ ସହିତ ଆଲୋଚନା କରିଥିବେ, ପ୍ରକୃତରେ ସ୍ଥିତି କ'ଣ ଗ୍ରାଉଣ୍ଡ ଜିରୋରେ?
ग्राउंड जीरो रे दुई प्रकार कथा गोटे आपणकर आपातकालीन परिस्थिति बात्या एवं बन्यार परिस्थिति आउ गोटे होची चिरकाल जो मानकर घर समस्या अछि समस्तंकु जदि घर मिलु थांता 14 मसीह रे जो सबने स्लोगान देथिले से स्लोगान आज अत्यंत असार बोली जना पडुछि ता कारण होउछि प्रत्येक थर जेतेले इवाकुएशन हुए सेतेले सरकार तांकर श्वेत पत्र जेतेले आसे सेतेले गर्वर सहित कहंती जे आमे एटा विश्वस्तरीय स्थानांतरण कलु ये ता पछर गोटे अछि जे आमे विश्वस्तरीय कले जे प्रशंसा पाइले किंतु 14 मसीहारु आज पर्यंत जो लक्ष लक्ष प्रधानमंत्री आवास योजना इंदिरा आवास बिजु कुड़िया ये बंटा होची तापर ये लोक आसुचंत किमिति हुडु हुडु हला 14 रे तापर हला तितली तापर फनी अम्फान बुलबुल एथर पुनि यस त माने गोटे कथा बुझा पडछि विष्णु बाबू जे विधानसभा रे आपनको दल बा कांग्रेस जो प्रश्न विभिन्न समय रे उठाए ते योग्य लोगों को मिलू नहीं अयोग्य लोकों खाता को केवल टंका ही ट्रांसफर होकर घर अच्छी पक्का घर तापर दुईटा तीन टा घर पैसा से मिलू बास्तव सत सिस्टम टा मुझे कही दौर जो मैंने प्रधानमंत्री आवास घर पाऊना सी हूँ दि प्रकार गोटे थिला वाला आउ गोटे हूँ एकदम नथिला वाला एकदम नथिला वाला कौन है ना इंदिरा गांधी समय रु अटल जी पर्यंत किए 5000 का प्लिंथ उठी किए 10000 पाई आउ टे उठे से देखा डिजिटल स्टाटिस्ट्रे जे एम पाई सारी तेणु जो मैंने हक पाइबापी जो मानकर बास्तव स्थिति अच्छी तेणु से मैंने वंचित है आउ दल हूँ आपण लोक किसी आवश्यकता नहीं पाउची किए सरकार जो कोटा अच्छी जो निर्धारित तो सीमा रेखा अच्छी एतिक तुम्हें पूरण कर किए पाउची ना एम सरकारी दल रोक मान गोटे पर कोठाघर को बाप पाइला परवर समय बड़ भाई ना देखले स्त्री पुणी ता सान भाई स्त्री ना देखले से तो महांगारे है डबल मर्डर पुणी ट्रिपल मर्डर महांगारे मर्डर केसटा हाबटा गोटे स्वाभाविक नुह ये आरटीआई रेतेबाला मगा गला से सरकारी दल एवं देखा गला जे वीडियो को चाकरी चल केवल महांगारे पूरा ओडिसा रे ही कारण आमे देखुचु फनी क्षतिग्रस्त महांगा केवल सारा ओडिसा रे ये तो कोस्टल बेल्ट कथा कहली आपन चालन तो ट्राइबल ले ट्राइबल सेक्टर रे कोन होची से आदिवासी लोग तो किछ जाने नी कोन बड़ो कारण होची आपन किबि ताको कहबे जे एही लोक मान पर पट्टा नाही घर कोलुड़ी एही लोक मानकर पट्टा नाही राज्य सरकार मुख्यमंत्री 2008 मसिया रे कहितले गोटे वसुंधरा योजना जो थे कि से मानकु 4 डिसमिल लेखाए जगह मिलवा कथा एवं सही जगह रे से माने घर करी पारथांते आपण आश्चर्य हेबे ब्लॉक मानकरे हजार हजार लिस्ट पड़ी कि अछि एससीसी रे लिस्ट अछि किंतु से मानकु पक्का घर मिली पारु नाही एथि पई जे तांकर पट्टा नाही बोली एवं ए पट्टा दबा पई सरकार बारंबार मिथ्या प्रतिश्रुति देकी आछंती जे पट्टा आमे दबू 4 डिसमिल लेखाए पट्टा दबू नै आ गोटे कथा सुदर्शन बाबू जते बेले आपण एक कथा कहउछंती जे जो माने भूमिहीन ताकु पट्टा नाही सेति पे समान पाउ नांती किंतु गवर्नमेंट रो प्रायोरिटी होउची जते बेले चीफ सेक्रेटरी विभिन्न समय रे एई पक्का घर रो तथ्य उपरे समीक्षा करंती निर्देश दियंती जो माने भूमिहीन अछंती ताकु आगो भूमि दियो तापर ताकु घर दियो ये होउची गोटे प्रायोरिटी फिक्स हेची एवं एमानक संख्या 50,000 रु अधिक सरकार तथ्य रे या संख्या आउ ढेर अधिक होइतिबो वास्तव रे अधिक होइतिबो नै नै तथ्य होउची 8 लाख रु अधिक ए तथ्य होउची 8 लाख रु अधिक मु या पर फाइट करची बारंबार फाइट करची 8 लाख रु अधिक लोक जो माने भूमि न अछंती
ସେମାନଙ୍କୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଭୂଆଁ ବୁଲାଉଛନ୍ତି, ସେମାନଙ୍କୁ ପଟ୍ଟା ଦଉନାହାନ୍ତି। ମୁଁ ଉଦାହରଣ ଦେବି, ସେଇ ପ୍ରସଙ୍ଗରେ ଆମେ ଓମି ଡାନିଏଲ କରୁ ଆସୁଛୁ। ଡାନିଏଲ, ଆପଣଙ୍କ ପାଖରେ କିଛି ତଥ୍ୟ ଅଛି କି ଯେ ସରକାର କହୁଛନ୍ତି 50,000 ଅଧିକ ଲୋକ ଯେଉଁମାନେ ଭୂମିହୀନ ଏବଂ ସେମାନଙ୍କୁ ଚିହ୍ନଟ କରାଯାଇ ସାରିଛି, ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ ଜମି ଦିଆଯିବ ବା ଭୂମି ଦିଆଯିବ, ତାପରେ ଘର ଦିଆଯିବ। ସୁଦର୍ଶନ ବାବୁ କହୁଛନ୍ତି ଏମାନଙ୍କ ସଂଖ୍ୟା 8 ଲକ୍ଷରୁ ଅଧିକ ହେବ, କିନ୍ତୁ ଏକ୍ଜାକ୍ଟ ଫିଗର କିଛି ଆପଣଙ୍କ ପାଖରେ ଅଛି କି? ସଂଖ୍ୟା ତ ଜାଣିନି, ବଟ୍ ଯାହା ସୁଦର୍ଶନ ବାବୁ କହୁଛନ୍ତି ସେଇଟା ଗୋଟେ ବଡ଼ ସମସ୍ୟା ହେଇକି ଆସୁଛି। ଆଦିବାସୀ ଅଞ୍ଚଳରେ କୁହନ୍ତୁ, ଅନ୍ୟ ଅଞ୍ଚଳରେ ଯୋଉଠି ଲୋକଙ୍କ ପାଖରେ ଜମି ନାହିଁ, ବହୁତ ଲୋକ ଫରେଷ୍ଟ ଲ୍ୟାଣ୍ଡରେ ବି ଅଛନ୍ତି। ଆଜି ଯଦି ଆପଣ ମୟୂରଭଞ୍ଜରେ ଦେଖିବେ ଯାହା ବି ହେଇଥିବ, ବହୁତ ଲୋକଙ୍କର ଜମି ନାହିଁ, ସେଠି ବି ଘର କରିପାରିବେନି। ତାପରେ ସବୁ ବଡ଼ ଜିନିଷ ହେଲା, ଯୋଉଠି ବିପର୍ଯ୍ୟୟ ହେଉଛି, ଯୋଉ ଅଞ୍ଚଳରେ ହେଉଛି, ଆମେ ସବୁବେଳେ କହୁଛୁ ଗୋଟେ ରିସ୍କ ଇନଫର୍ମ ଡେଭଲପମେଣ୍ଟ କଥା ହେଉଛି। ସେଠି ସେ ଯୋଉ ଭିତ୍ତିଭୂମି ଦରକାର, ଲୋକଙ୍କ ଘର, ସେଠିକାର ରାସ୍ତା, ସେଠିକି ଯାହା ବି ଭିତ୍ତିଭୂମି ଅଛି, ସେ ଭିତ୍ତିଭୂମିକୁ ଏକା ସାଙ୍ଗରେ ଆପଣ ଦେଖିବେ, ଆଉ ସେଠି ସବୁଠାରୁ ଗରିବ ଲୋକମାନଙ୍କର କେମିତି ସୁରକ୍ଷା ହେଇପାରିବ, ଜୀବନ ହାନି ହବ ନାହିଁ, ଗୋଟେ ଜିରୋ କ୍ୟାଜୁଆଲିଟି କଥା ଆମେ କହୁଛୁ, ସେଇ କରିବାକୁ ପଡିବ। ଲୋକଙ୍କ ସୁରକ୍ଷିତ ଭାବରେ ସେମାନଙ୍କୁ କେମିତି ଆପଣ କରିବେ। ଆଉ ଗୋଟେ ଜିନିଷ ହେଲା, ମୁଁ ଆଗରୁ କହୁଥିଲି ବି ଯେ ଘର ତ କରୁଛନ୍ତି, କିନ୍ତୁ ଘରଟା ଯେଉଁ ଇଣ୍ଡିଭିଜୁଆଲ ଲୋକ କରୁଛନ୍ତି, ସେମାନେ ଅଧିକାଂଶ ସମୟରେ କରିପାରୁନାହାନ୍ତି ନିଜେ। ସେମାନଙ୍କ ପାଇଁ ସେଇଭଳିଆ ସହାୟତା ଦରକାର, ସେଇଭଳିଆ ଫ୍ଲେକ୍ସିବିଲିଟି ଦରକାର ଯୋଉଥିରେ ସେ ଘରଟା କମ୍ପ୍ଲିଟ୍ କରିବେ। ବହୁ ଜାଗାରେ ଦେଖିବେ ଅଧା ଘର ହେଇକି ପଡିଛି, କୋଉଠି ଘର କମ୍ପ୍ଲିଟ୍ ନ ହେଇକି ପଇସା କହୁଛନ୍ତି ରିଲିଜ ହେଇଯାଇଛି। ଏଭଳିଆ ସମସ୍ୟା ବି ଅଛି ଯୋଉଠି ଗରିବ ଲୋକ ଆଉ ଦ୍ୱିତୀୟ ଥର ସେ ଘର ଗୁଡା କରିପାରୁନି, ଆଉ ସେଇଟା ପୁରା ଠିକାଦାର ମାନେ ବି ଅଛନ୍ତି ବହୁତ ଜାଗାରେ। ବିଭିନ୍ନ ଜାଗାରେ ଏ ଅଭିଯୋଗ ଆସୁଛି ଯେ ଯୋଉ ଲୋକମାନେ ପାଇବା ପାଇଁ ହକଦାର ସେମାନେ ପାଉନାହାନ୍ତି, ଯୋଗ୍ୟମାନେ ପାଉନାହାନ୍ତି, ଅଯୋଗ୍ୟମାନେ ପାଉଛନ୍ତି। ଏବଂ ଫନିରେ ପୁରୀରେ ଏ ତଥ୍ୟ ସାମ୍ନାକୁ ଆସିବା ପରେ ଅନେକ ଲୋକ ମଧ୍ୟ ଲୋକାୟୁକ୍ତଙ୍କ ପାଖରେ ଫେରାଦ ହୋଇଥିଲେ। ବିଷ୍ଣୁବାବୁ, ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି, ଏବେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାରେ 8,17,000 ନୂଆ ଘର ମିଳିବ। ଆମର ପ୍ରଶ୍ନ ହେଉଛି ଯେ ଯେଉଁ ଲୋକମାନେ ଏବେ ୟସ୍ରେ ଯାହା ମୁଣ୍ଡ ଉପରେ ପକ୍କା ଘର ନଥିଲା, ତାଙ୍କ ସଂଖ୍ୟା ତ 6,50,000 କେବଳ ଉପକୂଳରେ ସ୍ଥାନାନ୍ତର କରାଗଲା, ଏମାନଙ୍କ ସଂଖ୍ୟା ଢେର ଅଧିକ ହେବ। ଯଦି ଆମେ ହିସାବ କରିବା 1,50,000 ପରିବାର ଯଦି ହୁଏ, ଏଇ 8,17,000 ଘରରୁ ସେମାନଙ୍କୁ ସରକାର ଘର ଦେବେ ତ, ନା ସେମାନଙ୍କୁ ପୁଣି ପ୍ରତାରଣା କରାଯିବ? ଇଏ ଗୋଟେ ପ୍ରତାରଣାର ମୂଳଦୁଆ ଉପରେ ଗଢ଼ା ହେଇଥିବା ଗୋଟେ ସରକାର, ଯେଉଁ କଥା ସିଏ କୁହନ୍ତି ତାକୁ ଅକ୍ଷରେ ଅକ୍ଷରେ ନ ମାନନ୍ତି। ବହୁତ କଥା ସିଏ କହୁଛନ୍ତି, ଜଳ ଜମି ଜଙ୍ଗଲ ଗଲା ଗୋଟେ, ତାପରେ ଆସିଲା 5G, ତାପରେ ଆସିଲା କ'ଣ ନା ମୋ ସରକାର, ମାନେ ଖତ ପର୍ଯ୍ୟନ୍ତ ତିଆରି କଲେଣି ମୋ ଖତ, ଅବଶ୍ୟ ମୁଁ ବି କିଣିଛି ସେ ଖତ। କହିବାର କଥା ହେଉଛି 8,00,000 ଛାଡ଼ିକି ଆହୁରି 18,00,000 ଆସିଲେ ବି ଇଏ ରାକ୍ଷସ ଦଳଙ୍କୁ ସେଟା ବି ଅଭାବ ହେବ। ଇଏ ଯେଉଁ ଡାନିଏଲ ବାବୁ କହିଲେ ଫ୍ଲେକ୍ସିବିଲିଟି, ଯେତେ ଫ୍ଲେକ୍ସିବୁଲ ହେବ ସେତେ ଇଏ ସରକାରୀ ଦଳ ତାକୁ ଘୋଷାରିକି ଖାଇଯିବେ। ମୁଁ ଜଣେ ବିଧାୟକ ଥାଉଁ ଥାଉଁ ବି ମୁଁ ବ୍ଲକକୁ ଦେଖୁଛି, ତହସିଲକୁ ଦେଖୁଛି, ସେଠି ପ୍ରଶାସନିକ ସ୍ଥାଣୁତା ଏବଂ ଅପାରଗତା କେତେ ରହୁଛି। ଯେଉଁଠି BJP ନାହିଁ, କଂଗ୍ରେସ ତ କୁଆଡ଼େ ଗଲାଣି, ତାଙ୍କ ଦୋକାନ ବନ୍ଦ ହେଇଗଲାଣି, ସୁଦର୍ଶନ କହିଲେ ରାଗିବ, କିନ୍ତୁ BJD ବାଲା ସେଠି କାହାକୁ ଡରିବାର ନାହିଁ, କେହି ପଚାରିବାର ନାହିଁ, କେହି RTI ମାଗିବାର ନାହିଁ, ଯଦି RTI ମାଗିଲେ ହତ୍ୟା। ଇଏ ଯେଉଁ ସାଧାରଣ ଲୋକଙ୍କୁ ଯେଉଁଭଳି ଶୋଷଣ କରୁଛନ୍ତି, ସେମାନେ ଦେଖୁଛନ୍ତି ହିସାବ କରି ଭାଇଙ୍କୁ କହିବାକୁ ଚାହେଁ ମୁଁ, ଦୟା କରିକି ଆପଣ ଏହିଭଳି ଯୋଉ କଥା କହୁଛନ୍ତି ଦୋକାନ ବନ୍ଦ ହେଇଗଲା ବୋଲି, ଦୋକାନ ଆପଣଙ୍କର କେବେ ବନ୍ଦ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ କରୁଛନ୍ତି ସମଗ୍ର ଦେଶରେ ଏଇ କରୋନା ସମୟରେ, ଆପଣଙ୍କ ଦୋକାନ ବନ୍ଦ ହବାକୁ ଯାଉଛି, ଆପଣ ଆମକୁ କାହିଁକି ଦଉଛନ୍ତି, ମାନେ ଆମ ଆଡକୁ କାହିଁକି ଅଙ୍ଗୁଳି ଦେଖଉଛନ୍ତି? ଆମର ସୁଦର୍ଶନ ହୋଲସେଲିଂ ଚାଲିଛି, ଯୋଉ ପ୍ରଶ୍ନ ଉପରେ ଆଲୋଚନା ହଉଛି ନରେନ୍ଦ୍ର ମୋଦିଙ୍କର ହୋଲସେଲିଂ, ଏଠି ଦୋକାନ ନାହିଁ। ଆପଣ ହଉଛନ୍ତି ବିଧାୟକ ହିସାବରେ, ଆପଣ ଜାଣୁଥିବେ ଯେ ଆପଣଙ୍କ ଅଞ୍ଚଳରେ କେତେ ଲୋକ ଯୋଗ୍ୟ, ସେମାନେ ଘର ପାଇବା ପାଇଁ ଯୋଗ୍ୟ, ଆପଣ ସେମାନଙ୍କ ପାଇଁ ମଧ୍ୟ କହୁଥିବେ ଯାଇକି ପ୍ରଶାସନିକ ଅଧିକାରୀ, ଯିଏ ଯୋଗ୍ୟ ଆକୁ ଆପଣ ଦିଅନ୍ତୁ। ଆପଣଙ୍କ କଥା କ'ଣ ପ୍ରଶାସନିକ ଅଧିକାରୀ ଶୁଣୁନାହାନ୍ତି? ବିଧାୟକ ହିସାବରେ
ଶୁଣନ୍ତୁ, ଆପଣ ଏଇ ଭୁବନେଶ୍ୱର ଉପକଣ୍ଠ ଯେଉଁ ପିପିଲିରେ ବାଇ ଇଲେକ୍ସନ୍ ହେଉଥିଲା, ସେଇଥିରେ ସାଧାରଣ ଲୋକଙ୍କର ଅବସ୍ଥାଟା କ'ଣ ଦେଖିବାର ସ୍ୱଚକ୍ଷୁରେ ମୁଁ ସୁଯୋଗ ପାଇନି, ଏବଂ ଅନେକ ଭିଡ଼ିଓ କ୍ଲିପ୍ ଅଛି ଆମ ପାଖରେ ଯେଉଁମାନଙ୍କ ଲୋକଙ୍କ ପାଖରୁ ନିଆଯାଇଛି, ଫନିରେ ଏପର୍ଯ୍ୟନ୍ତ ସହାୟତା ମିଳିନାହିଁ। କାହାକୁ ମିଳିଛି ନା? ସରକାରୀ ଦଳର ଯେଉଁମାନେ ଝଣ୍ଡା ଧରିକି ଜିନ୍ଦାବାଦ କରନ୍ତି ସେଇମାନଙ୍କୁ ମିଳିଛି। ଏବଂ ଏକୁ ଅନୁସନ୍ଧାନ କରି ଦୟାକରି ଚିଫ୍ ସେକ୍ରେଟାରୀଙ୍କ ଠାରୁ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ SRC ଏକୁ ଅନୁସନ୍ଧାନ କରିବେ କି ଏତେ ସହାୟତା ଦେଲା ପରେ ପୁଣି ଏତେ ଲୋକ ଇଭାକୁଏଟେଡ୍ କାହିଁକି ହେଉଛନ୍ତି? ତା ମାନେ ଘର ପାଇନାହାନ୍ତି ଆଜ୍ଞା, ତାହେଲେ ସେ ଘର ଖାଉଛି କିଏ? କେଉଁ ମୁହାଣ ଭିତରେ ସେ ଘର ସବୁ ଗଳି ଯାଉଛି, ତାକୁ ଏ ପ୍ରଶାସନିକ ଅଧିକାରୀ ଦେଖିବା ଉଚିତ ନୁହେଁ କି? ନାଇଁ, ମୋର ପ୍ରଶ୍ନ ଥିଲା ଯେ ବିଧାୟକ ମାନଙ୍କ କଥା, ଆପଣ ତ ବିରୋଧୀ ଦଳ ଅଛନ୍ତି, ବିରୋଧୀ ଦଳ ଉପନେତାଙ୍କ କଥା କ'ଣ ପ୍ରଶାସନିକ ଅଧିକାରୀ ଶୁଣୁନାହାନ୍ତି? ହଁ, ମୋ କଥା କିଏ ଶୁଣିବନି? ମୋ କଥା ନ ଶୁଣିଲେ ତମେ ଜାଣିଛ, ସବୁ ଓଡ଼ିଶା ତମେ ମୁଁ ଜାଣିଛି। ତାହେଲେ ଆପଣଙ୍କ ଅଞ୍ଚଳରେ ଯେଉଁମାନେ ଯୋଗ୍ୟ ସମସ୍ତେ ପାଇଛନ୍ତି, ମୁଁ ଯେଉଁଠି BJP ଭଲ ଅବସ୍ଥାରେ ନାହିଁ, ଏଇ ଯାଜପୁର ସେପଟକୁ ଦେଖିବା ଆଜ୍ଞା, ଆଉ ପିଟିପିଟିକା ତାଙ୍କର କେନ୍ଦ୍ରାପଡ଼ା ଜଗତସିଂହପୁର ଖାଇ ଖାଇକା ଚାଲିଛନ୍ତି, କିଛି ଗଞ୍ଜାମ ପଞ୍ଚାୟତ ତାକୁ ଅଟକେଇବ କି? ନାଇଁ, ମୋର ଆପଣଙ୍କ ପ୍ରଶ୍ନ, ଆପଣଙ୍କ ଅଞ୍ଚଳରେ ଯେଉଁମାନେ ଯୋଗ୍ୟ, ଯେଉଁମାନେ ପକ୍କା ଘର ପାଇବା ପାଇଁ ଯୋଗ୍ୟ, ସେମାନେ ସବୁ ପାଇଛନ୍ତି ଘର? ପ୍ରାୟ 80% ପାଇସାରିଲେଣି। ଆଚ୍ଛା, ଠିକ୍ ଅଛି, 80% ପାଇସାରିଲେଣି। ସୁଦର୍ଶନ ବାବୁ, ସଂକ୍ଷେପରେ ସମୟ ସରିଯାଉଛି, ସଂକ୍ଷେପରେ ସଂକ୍ଷେପରେ କହିବାକୁ ଚାହେଁ, ଆମର ସିନା ଦୋକାନ ନାହିଁ, ବିଷ୍ଣୁ ଭାଇଙ୍କର ତ ବଡ ଦୋକାନଟେ ଅଛି, ଆଜି ସେ ଉତ୍ତର ଦେବେ କି? ସୁଦର୍ଶନ, କାହିଁକି ସେ କଥାକୁ ସେ କଥାକୁ ଧରୁଛ? ଲକ୍ଷ ଲୋକ ଭୂମି, ଆମର ବା ହୋଲସେଲିଂ କହିଲେ, ଆମର ଗୋଦାମ ଘର, ଆପଣ କ'ଣ କହୁଛନ୍ତି? କଂଗ୍ରେସ ଭଳିଆ ଦୋକାନ ଘର ଗୁବୁଟି, ଆପଣ କ'ଣ କରୁଛନ୍ତି? ବଡ ଦୋକାନ କ'ଣ ତୁମେ ସାର ନା? ସେ କଥା କାହିଁ ଯାଉଛ? ଠିକ୍ ଅଛି, ଆମେ ବି ସାରିବା, ଆମେ ବି ପ୍ରଶ୍ନ କାଳକୁ ସାରିବା, ଠିକ୍ ଅଛି, ପ୍ରସଙ୍ଗରୁ ଆମେ ଦୋକାନ ଆଡକୁ ଯିବା ନାହିଁ, ଠିକ୍ ଅଛି, ଠିକ୍ ଅଛି। ସୁଦର୍ଶନ ବାବୁ, ଏବେ ପ୍ରଶ୍ନ ହଉଛି ଯେ ଯୋଉ 8,17,000 କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ ସେତେବେଳେ ଏଇ ପକ୍କା ଘରର ସତ ପଦାକୁ ଆସେ, ସେ ଫାଇଲିନ୍ ହଉ, ହୁଡ଼ୁଡ଼ ହଉ, କିମ୍ବା ଫନି ହଉ, କେତେ ଲୋକ ପ୍ରକୃତରେ ପକ୍କା ଘର ପାଇନାହାନ୍ତି, କେତେ ଲୋକ କ୍ଷୟକ୍ଷତି ଘର ଭାଙ୍ଗି ଯାଉଛି ଏବଂ ଯାଉଛନ୍ତି ସେମାନେ ବାତ୍ୟା ଆଶ୍ରୟସ୍ଥଳକୁ, ତାର ହିସାବ ପଦାକୁ ଆସେ ଏଥରକ 6,50,000। ସବୁଠୁ ବଡ଼ ପ୍ରଶ୍ନ ହେଉଛି 8,17,000 ଘର ପୁଣି ଆସୁଛି, କେନ୍ଦ୍ର ଦେଉଛି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନାରେ, ଆବାସ ଯୋଜନାରେ। ଏବେ ପ୍ରଶ୍ନ, ଏଇ ଯେଉଁ ଲୋକମାନେ ଯାହାର ମୁଣ୍ଡ ଉପରେ ପକ୍କା ଘର ନାହିଁ ସେଇମାନେ ପାଇବେ, ନା ଦଳୀୟ ଭିତରେ ଯାହା ଅଭିଯୋଗ ହେଉଛି ଦଳୀୟ ଭିତରେ ତାହା ପୁଣି ବଣ୍ଟନ କରାଯିବ? ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା।